ଆରେ ବାପରେ, ରାସ୍ତା କେତେ ଜାମ୍ ହେଇଛି ଭାଇ! ଏତେ ଭିଡ଼ ହେଲା କେମିତି ଆଉ କୋଉଠି ହେଇଛି? ତ ହ୍ୟାଲୋ ଏଭ୍ରିୱାନ୍। ତ ମୁଁ ଆଉ ମୋ ଭାଇ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ରାଇରଙ୍ଗପୁର ଯିବା ପାଇଁ। ଏଠି ମୁଁ ଆଗରେ ବସିଛି ଆଉ ମୋ ଭାଇ ସେପଟେ ପଛରେ ବସିଛି। ଆଉ ଆମେ ଯିବା ରାସ୍ତାରେ ବାଙ୍ଗରିପୋଷି ଘାଟିରେ ରାସ୍ତା ଏତେ ଜାମ୍, ମାନେ ଗୋଟେ ବାଇକ୍ ବାଲା ବି ମାନେ ଚାହିଁଲେ ପାର ହେଇପାରିବନି, ଆଉ ବସ୍ ତ ଦୂରର କଥା। ଆମେ ବସ୍ ଅଟକି ଅଟକି ଆମେ ପୁରା ବୋର୍ ଯାଇଥିଲୁ। ତ ଭାବିଲି ଗୋଟେ ଛୋଟ ମୋଟ ବ୍ଲଗ୍ ବନେଇଦିଏ। ରୁହ, ଦେଖାଉଛି କେତେ ସାରା ରାସ୍ତା ଜାମ୍ ହେଇଛି। ରୁହ, ଦେଖିପାରୁଥିବ କେତେ ସାରା ଜାମ୍। ଏଇଟା ଗୋଟେ ବସ୍ଟା ବହୁତ ସମୟ ହେଲା ଅଟକି ଥିଲା। ସେ ଟିକେ ଫାଙ୍କା ପାଇଲାରୁ ଟିକେ ଆଗେଇଲା। ଆଉ ଦେଖିପାରୁଥିବ, ବସ୍ରେ ମାନେ ଜାମ୍ ଯୋଗୁଁ ଲୋକମାନେ କେମିତି ବୋର୍ ହେଇକି ଠିଆ ହେଇଛନ୍ତି। ଆଉ ଘାଟି କାମ ଏମିତି ସବୁ ମାନେ ହେଇଛି ଏତିକି। ଆଉ ମାନେ ରାସ୍ତା ଏତିକି ଜାମ୍ ଯେ ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ବି ମାନେ ରାସ୍ତା ନାହିଁ। ଆମ୍ବୁଲାନ୍ସ ବି ଏତିକି ଭିଡ଼ ଜାମ୍ରେ ଅଟକି ରହିଛି। ଆଉ ଏଇ ଘାଟି ଜାମ୍ର ରିଜନ୍ ହେଉଛି, ଶୁଣିବାକୁ ମିଳିଲା ଯେ ଘାଟିରେ ମାନେ ଅଧା ମାନେ ମଝି ଘାଟିରେ ଗୋଟେ ଗାଡ଼ିର ବ୍ରେକ୍ ଖରାପ ହେଇଗଲା ଆଉ ସେ ଘାଟି ମଝିରେ ହିଁ ଅଟକି ଯାଇଛି। ତ ସେ ଗାଡ଼ି ପାଇଁ ଏତେ ସବୁ ଜାମ୍ ହେଇଛି। ଆଉ ଏତେ ସବୁ ପ୍ରାୟ ଘଣ୍ଟେ ପରେ ଟିକେ ଟିକେ ଜାମ୍ କମିବାରେ ଲାଗିଲା ଆଉ ବସ୍ ଧୀରେ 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 ଆଗେଇବାକୁ ଲାଗିଲା। ତ ଫାଇନାଲି ଏବେ ଟିକେ ଜାମ୍ କମିଲା ଆଉ ଆମେ ବସ୍ ଟିକେ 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 ଚାଲିବା ଷ୍ଟାର୍ଟ ହେଲା। ଦେଖିବା ତ, କେତେ ସାରା ଗାଡ଼ି ମାନେ ଜାମ୍ ହେଇକିନା ରହିଛି। ଆଉ ଏଠି ଘାଟିରୁ ଓହ୍ଲେଇଲା ପରେ ରାସ୍ତାରେ ମୁଁ ଗୋଟେ ମାନେ ଏତେ ସୁନ୍ଦର ଭିଉ ଥିଲା ନା, ମୁଁ ଭାବିଲି ଟିକେ ରେକର୍ଡ଼ କରିଦିଏ। ଏତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା କ'ଣ? ସେଠି ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି, ବଟ୍ ଏଇଟା ଫେରିଲା ବେଳକା ଭିଡ଼ିଓଟା ନା, ଘାଟିରୁ ଓହ୍ଲେଇଲା ବେଳେ ଦେଖିବ ତ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.